ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ କେବେ ଆଳୁ ପରଟା ଖାଇବାକୁ ମନ ହୁଏ ଆଉ ହେଲ୍ଥ କନସିୟସ୍ ପାଇଁ ଆଳୁ ଆପଣ ଅଧିକ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ରେସିପିଟା ଆପଣଙ୍କ ପାଇଁ ପୁରା ପରଫେକ୍ଟ। ଖୁବ୍ କମ୍ ଆଳୁରେ ଆପଣ ଏତେ ସଫ୍ଟ ଆଉ ତୁଳା ଭଳିଆ ନରମ ଆଳୁ ପରଟା ଆପଣ ବନେଇ ପାରିବେ, ଯାହା ପାଇଁ ଆପଣ କୌଣସି ପ୍ରକାର ଆଳୁର ଷ୍ଟଫିଂ ଦେବାକୁ ଆପଣ ପଡ଼ିବନି। ଆଳୁର ଷ୍ଟଫିଂ ଅଲଗାରେ ପ୍ରିପାରେସନ୍, ଅଟା ଅଲଗାରେ ପ୍ରିପାରେସନ୍ ଆପଣଙ୍କୁ କରିବାକୁ ପଡ଼ିବନି। ଗୋଟେ ଥରରେ ଆପଣ ଏତେ ବଢ଼ିଆ ଆଳୁ ପରଟା ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ପ୍ରଥମେ ଆମେ ଦୁଇଟି ସିଝା ଆଳୁକୁ ନେଇଯିବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। ବେଲିଲା ବେଳେ ଗୋଟା ଗୋଟା ଆଳୁ ରହି ନଯିବ, ସେଥିପାଇଁ ମୁଁ ଏଇଠି ଆଳୁକୁ କ୍ରସର୍ ସାହାଯ୍ୟରେ ମୁଁ କ୍ରସ୍ କରିନେଉଛି। ଆପଣ ଚାହିଁଲେ ପୁରା ମ୍ୟାସିଂ ବି କରିପାରିବେ। ଦେଖିବେ, ଯେମିତି ଲମ୍ପସ୍ ଯେମିତି ଆଳୁର ରହିବନି। ଏଥିରେ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏନି, କିନ୍ତୁ ଆଳୁ ପରଟାରୁ କମ୍ ଟେଷ୍ଟ ଲାଗିବନି, ପୁରା ଆଳୁ ପରଟାରୁ ବି ଅଧିକ ଟେଷ୍ଟ ଲାଗିବ। ଥରେ ଏଇଭଳିଆ ବନେଇକି ଦେଖିବେ। ପିଲାମାନଙ୍କର ଟିଫିନରେ ମଧ୍ୟ ଦେବା ପାଇଁ ଆପଣମାନଙ୍କୁ ଇଜି ରହିବ, ଝଟପଟ ବନି ବି ଯିବ। ଏବେ ଆମେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏଥିରେ ପିଆଜ ମୁଁ ଦେଉନି, ଆପଣ ଚାହିଁଲେ ପିଆଜ ବି ଦେଇପାରିବେ। ଏବେ ହାଫ୍ ସ୍ପୁନ୍ ମୁଁ ଏଠି ଚିଲି ଫ୍ଲେକ୍ସ ଦେଇଛି ରାଗ ପାଇଁ। ପିଲାମାନେ ଯଦି ରାଗ ଖାଉନାହାନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ 1 କପ୍ ଅଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁରେ ଯେହେତୁ ମୁଁ ଲୁଣ ଦେଇନଥିଲି, ତ ଟିକିଏ ଅଧିକା ଏଠି ଲୁଣ ଦେଇଛି। ଏବେ 1 ସ୍ପୁନ୍ ଆମେ ସେଥିରେ ଅଏଲ୍ ଦେଇଦେବା। ଅଏଲ୍ ଦେବା ପରେ ଭଲସେ ଅଟାଟାକୁ ମିଶାଇ ନେବା। ପ୍ରଥମେ ଆମେ ପାଣି ଦେଇକି ଅଟାଟାକୁ ମିଶାଇବାନି, କାହିଁକି ନା ଆଳୁର ଯେଉଁ ମଏଶ୍ଚର୍ ଥିବ, ସେଥିରେ ଅଟାଟା ଆମର ଅଧା ଚକଟା ହେଇଯିବ। ତ ତାପରେ ଆବଶ୍ୟକ ଅନୁସାରେ ଆପଣ ଅଳ୍ପ ପାଣି ହିଁ ଲାଗିବ, ଏଥିରେ ଅଳ୍ପ ପାଣି ଆପଣ ଦେବେ। ଆଉ ଅଟାଟାକୁ ବହୁତ ପତଲା କରିବେନି, କାହିଁକି ରହିଲେ ଟିକେ ସମୟ ଆଳୁର ବି ପାଣି ଛାଡ଼ିଯିବ। ସେଥିପାଇଁ ହେଲେ ଆପଣ ଟିକେ ଟାଇଟ୍ ହିଁ ଅଟା ଚକଟିଥିବେ। ଏବେ ଆମେ ହାତରେ ନ ଲାଗିବା ପାଇଁ 1 ସ୍ପୁନ୍ ଅଏଲ୍ ଦେଇକି ତାକୁ ଭଲସେ ଦଳିଦେବା। 5 ମିନିଟ୍ସ ସାଇଡ଼୍ରେ ଆମେ ଘୋଡ଼େଇକି ତାକୁ ରଖିନେବା। ଅଟାଟା ପୁରା ସେଟ୍ ହେଇଯିବ ଆମର। ଏବେ ଆମେ ଛୋଟ ଛୋଟ ଗୁଳା କରିକି ଆମେ ଆମର ସେପ୍ ମୁତାବକ ଆମେ ବେଲି ପାରିବା। ଏଇଠି ଆମକୁ ଷ୍ଟଫିଂ ଦେବାକୁ ହେବନି ବା ଫାଟିବାର ଚାନ୍ସ ନାହିଁ। ଗୋଟେ ଥରେ ଆଳୁ ଆଉ ଅଟା ହେଇ ମିଶିଯିବ। ପିଲାମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିବେ। ସକାଳର ଭାଗାଦୌଡ଼ିରେ ଆପଣ ବହୁତ ଜଲ୍ଦି ବି ଏଇ ପରଟା ବନେଇ ପାରିବେ। ଏଇଠି ଆପଣ ଧନିଆ ପତ୍ର ବି ଦେଇପାରିବେ। ଯେହେତୁ ଏବେ ବର୍ଷା ଦିନ, ଧନିଆ ପତ୍ର ମୋ ପାଖରେ ଏଭେଲେବଲ୍ ନଥିଲା, ତ ମୁଁ ଧନିଆ ପତ୍ର ଦେଇନି। ଏଇଠି ହାଲକା ହାତରେ ଆପଣ ବେଲିବେ, ନହେଲେ ଯେହେତୁ ଆଳୁ ଦେଇଛେ ଆମେ, ତ ବେଲାଟା ଟିକେ ଲାଗିଯିବ। ଆପଣ ଟିକେ ଟିକେ ଚୁନା ଦେଇକି ଆକୁ ହାଲକା ହାତରେ ବେଲିଯିବେ। ଏବେ ଆମେ ସେକି ନେବା। ତାୱା ବସେଇକି ଆପଣ କମ୍ ତେଲରେ ବନେଇ ପାରିବେ। ଆଳୁ ପରଟା ଯଦି ଷ୍ଟଫିଂ ବାଲା ଅଛି, ତାହେଲେ ଟିକେ ସେଥିରେ ଅଧିକ ହିଁ ତେଲ ଲାଗେ, ବଟ୍ କିନ୍ତୁ ଏଥିରେ ବହୁତ କମ୍ ତେଲ ଲାଗିବ। ଆମେ ଯେତିକି ନର୍ମାଲ୍ ପରଟାରେ ତେଲ ୟୁଜ୍ କରୁଛେ, ସେତିକି ଆପଣ ତେଲ ଦେଇପାରିବେ। ତେଲ ବି ଯଦି ଆପଣ ଅଧିକ ଖାଉନାହାନ୍ତି, ତାହେଲେ ଘିଅ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଟର୍ ବି ଚାହିଁଲେ ଦେଇପାରିବେ ଉପରେ ଅଳ୍ପ ଟିକେ। ଆପଣଙ୍କର ଟେଷ୍ଟ ମୁତାବକ ଆପଣ ଏଇ ପରଟାଟାକୁ ବନେଇ ପାରିବେ। ଦୁଇ ପଟ ଯାକ ତେଲ ଦେଇକି ହାଲକା ସେକି ନେବା। ଏବେ ବହୁତ ଜଲ୍ଦି ରେଡ଼ି ହେଇଯିବ ଆମର ଆଳୁ ପରଟା। ସବୁବେଳେ ଆଳୁ ପରଟା ଷ୍ଟଫିଂ ଦେଲାବେଳେ ଫାଟିଯିବାର ଚାନ୍ସେସ୍ ଥାଏ, କେବେ ପରଫେକ୍ଟ ବନି ନଥାଏ। ଆଳୁ ଯଦି ଅଧିକ ସିଝିଯାଏ, ତାହେଲେ ବି ଆଳୁ ପରଟା ଫୁଲି ନଥାଏ। ତ ଏହି ସବୁ ଝଞ୍ଝଟରୁ ଦୂର କରିବା ପାଇଁ ଆପଣ ଏଇଭଳିଆ ଆଳୁ ପରଟା ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ପିଲାଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ଆପଣ ଏଇ ପରଟା ଖାଲିରେ ବି ଖାଇପାରିବେ, ସସ୍ ଦେଇକି ବି ଖାଇପାରିବେ ବା ଆପଣ ଯେମିତି ଆଳୁ ପରଟା ସହିତ ତା'ର କମ୍ବିନେସନ୍ ଦହି ବୁନ୍ଦି ରାଇତା ବନେଇକି ମଧ୍ୟ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।